Just to welcome a man and a woman, but you have all come here together with us to welcome Jesus. ଆପଣମାନେ ଜଣେ ମନୁଷ୍ୟକୁ ବା ଜଣେ ସ୍ତ୍ରୀକୁ ଏ ସ୍ଥାନ ମଧ୍ୟରେ ସ୍ୱାଗତ କରିବା ପାଇଁ ଆସିନାହାନ୍ତି, ମାତ୍ର ସମସ୍ତେ ଆସିଅଛନ୍ତି ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ। So we all shout the name of Jesus. ସମସ୍ତେ ମିଶିକି କହିବା ଯୀଶୁ। One more time. ଆଉ ଗୋଟେ ଥର, One more time. ଆଉ ଗୋଟେ ଥର। Hallelujah. Lord Jesus, ପ୍ରଭୁ ଯୀଶୁ, we love you, Lord. ପ୍ରଭୁ ଆମେ ତୁମକୁ ପ୍ରେମ କରୁ। Thank you for giving me and my wife the privilege to be amongst these saints of God. ପରମେଶ୍ୱରଙ୍କର ଏହି ଦାସ ଦାସୀ ସାଧୁ ମାନଙ୍କର ସହିତ ରହିବା ନିମନ୍ତେ ମୋତେ ଏବଂ ମୋତେ ସ୍ତ୍ରୀକୁ ସୁଯୋଗ ଦେଇଥିବା ଯୋଗୁଁ ଧନ୍ୟବାଦ। Even now, Lord, ବର୍ତ୍ତମାନ ପ୍ରଭୁ come amongst us ଆମମାନଙ୍କର ମଧ୍ୟକୁ ଆସ and do miracles for everyone who is here, Lord. ଉପସ୍ଥିତ ପ୍ରତ୍ୟେକ ଲୋକମାନଙ୍କର ଜୀବନରେ ଚମତ୍କାର କାର୍ଯ୍ୟ କର ପ୍ରଭୁ। Even as they come to today evening's meeting, let them all come with miracles. ପ୍ରଭୁ ଆଜି ଯେତେବେଳେ ଏହି ସନ୍ଧ୍ୟା ସମୟରେ ମିଠିକୁ ଆସିବେ ସେମାନଙ୍କର ଜୀବନରେ ଚମତ୍କାର କାର୍ଯ୍ୟ ହେଉ By the power of the Holy Spirit, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା whatever they need, ସେମାନଙ୍କର ଯାହା ଆବଶ୍ୟକ Lord, give it to them. ପ୍ରଭୁ ସେମାନଙ୍କୁ ଦେଇଦିଅ। We dedicate these 2 days for your glory, ଏହି ଦି ଦିନକୁ ତୁମରି ମହିମା ନିମନ୍ତେ ଆମେ ଉତ୍ସର୍ଗ କରୁଅଛୁ। and we honor you, Lord. ପ୍ରଭୁ ଆମେ ତୁମକୁ ଆଦର ଦେଉଅଛୁ। Stay with us. ଆମମାନଙ୍କର ସଙ୍ଗେ ରୁହ। Bless the church. ମଣ୍ଡଳୀକୁ ଆଶୀର୍ବାଦ କର। Multiply 1,000 times. ହଜାର ଗୁଣ ବହୁଗୁଣିତ କର ପ୍ରଭୁ। We give you all the glory. ସମସ୍ତ ମହିମା ତୁମକୁ ଦେଉଅଛୁ। In Jesus' name we pray. ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତେ ପ୍ରାର୍ଥନା ମାଗିଲେ ବିଦା। Shall we all say amen? ସମସ୍ତେ ମିଶି କହିବା Amen. ଆମେନ୍। God bless you all. Thank you ପ୍ରଭୁ for your ସମସ୍ତଙ୍କୁ love. ଆଶୀର୍ବାଦ କରନ୍ତୁ ଆପଣମାନଙ୍କର